ବୟସରେ ସିନା ସାନ, କିନ୍ତୁ ତାଙ୍କ କାମ ଆଗରେ ହାର ମାନିବେ ବଡ଼ ବଡ଼ିଆ। ତାଙ୍କ କାମ ହିଁ ତାଙ୍କୁ ଦେଇଛି ନୂଆ ପରିଚୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଝିଅ ଶୁଭସ୍ମିତା ତ୍ରିପାଠୀଙ୍କ କଥା। ଯେଉଁ ବୟସରେ ସାଙ୍ଗ ମିଳିରେ ଖେଳକୁଦ କରିବା କଥା, ସେହି ବୟସରେ ସେ ବାଣ୍ଟୁଛନ୍ତି ଶିଶୁ ଅଧିକାରର ବାର୍ତ୍ତା। ନିଜେ ପାଠ ପଢ଼ି ଆଗକୁ ବଢ଼ିବା ସହ ଅନ୍ୟମାନଙ୍କୁ ପାଠ ପଢ଼ିବାକୁ ଦେଉଛନ୍ତି ପ୍ରେରଣା। ଶୁଭସ୍ମିତାଙ୍କ ଏହି ପ୍ରୟାସ ଯୋଗୁଁ ଆଜି 12ରୁ ଅଧିକ ପିଲା ସ୍କୁଲ ପାହାଚ ଚଢ଼ିପାରିଛନ୍ତି। ପାଠ ପଢ଼ିବା ସହିତ ଆମ ପିଲାମାନଙ୍କୁ ନିୟମିତ ବିଦ୍ୟାଳୟ ଆଣନ୍ତୁ ଏବଂ ସେମାନଙ୍କୁ ତାଙ୍କ ଗୁରୁଜନମାନଙ୍କୁ ଶିକ୍ଷାର ସମ୍ବନ୍ଧରେ ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ପିତାମାତାମାନେ ତାଙ୍କୁ ଶିଶୁ ଶ୍ରମିକ ଭାବେ ନ କାର୍ଯ୍ୟ କରନ୍ତୁ, ବିଦ୍ୟାଳୟକୁ ପ୍ରତିଦିନ ପାଠ ପଢ଼ାଇ ସେମାନଙ୍କୁ ଭଲ ମଣିଷ ରୂପେ ଗଢ଼ନ୍ତୁ। ସେ 7-8 ଜଣ ପିଲାଙ୍କୁ ଆଣିଛି, କାରଣ ସେମାନେ ଏଠି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ପିଲା, ତାଙ୍କ ପରିବାର ବହୁତ ଗରିବ ଶ୍ରେଣୀର। ସେମାନେ ଚାହାନ୍ତି ନା ଯେ ତାଙ୍କ ପିଲାଙ୍କୁ ସଠିକ୍ ଭାବରେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ଯାଇକରି ତାଙ୍କର ଯେଉଁ ସ୍କୁଲ କ୍ୟାବିନେଟ୍ ତରଫରୁ ସେ ପିଲାମାନଙ୍କୁ ବୁଝାଇ ତାଙ୍କ ଗାର୍ଡ଼ିଆନ୍ମାନଙ୍କୁ ସଚେତନ କରି ବୁଝାବୁଝି କରିକି ଆଣି ସ୍କୁଲରେ ପଢ଼ିବାର ସୁଯୋଗ ଦେଇପାରୁଛି ଏବଂ ସେମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ବି ପଢ଼ୁଛନ୍ତି। ଚାଇଲ୍ଡଲେସ୍ ମିନ୍ ଟୁ ଲର୍ନ ନଟ୍ ଟୁ ଅର୍ନ। ପିଲାମାନେ ଶିକ୍ଷା ଗ୍ରହଣ କରିବା ଉଚିତ, ରୋଜଗାର ନୁହେଁ। ଏହି ଉକ୍ତିର ଯଥାର୍ଥତାକୁ ବୁଝିଛନ୍ତି ଶୁଭସ୍ମିତା। ସେଥିପାଇଁ ତ ଦୀର୍ଘ 2 ବର୍ଷ ହେଲାଣି ସେ ବୁଲି ବୁଲି ଲୋକଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ବୁଝାଉଛନ୍ତି। ଏଥିପାଇଁ ତାଙ୍କୁ ନାନା କଥା ମଧ୍ୟ ଶୁଣିବାକୁ ପଡ଼େ, ହେଲେ ଏସବୁକୁ ଖାତିର ନ କରି ଆଗକୁ ବଢ଼ି ଚାଲିଛନ୍ତି ଶୁଭସ୍ମିତା। ତାଙ୍କର ଏହି କାମ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଖାସ୍ ଏଥିପାଇଁ ତ ସେ ଅନ୍ତର୍ଜାତୀୟ ଶିଶୁ ଶାନ୍ତି ପୁରସ୍କାର ପାଇବା ରେସ୍ରେ ଆଗରେ ଅଛନ୍ତି। ଏଥିପାଇଁ ସାରା ଜିଲ୍ଲାରେ ଖୁସିର ଲହରୀ। ନାଇଁ, ବହୁତ ଭଲ ନ୍ୟୁଜ୍ ଅଛି ଆମର ଜିଲ୍ଲା ପାଇଁ ଆଉ ସବୁ କେନ୍ଦ୍ରାପଡ଼ା ପିପଲ୍ ପାଇଁ ଅର୍ ଏଜୁକେସନ୍ ସେକ୍ଟର ପାଇଁ। ସେ ଏତେ ଭଲ କାମ କରିଛନ୍ତି ଅର୍ ବର୍ତ୍ତମାନ ସେହି କାମକୁ ରେକଗ୍ନାଇଜ୍ କରାହେଉଛି। ଶୁଭସ୍ମିତାଙ୍କ ପରି ଅନ୍ୟମାନେ ଯଦି ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଅନ୍ୟମାନଙ୍କୁ ସଚେତନ କରିବେ, ବୋଧହୁଏ ରାଜ୍ୟରେ ପାଠପଢ଼ାରୁ କେହି ବଞ୍ଚିତ ହେବେ ନାହିଁ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ଇଟିଭି ଭାରତ।